ସକାଳୁ ସକାଳୁ କଳା ଜୋରରେ ସ୍ୱାମୀ କ'ଣ ନେଇକି ଆସିଲେ ଭାବିଲା ବେଳକୁ ଭାବିଲି ଚିକେନ୍ ନେଇକି ଆସିଥିବେ ବୋଧେ, ହେଲେ ଦେଖିଲା ବେଳକୁ ସରପ୍ରାଇଜ ଦେଲେ ମାଛ ବୋଲି। ତାପରେ ମୁଁ ଭାବିଲି କ'ଣ ଖାଲି ସ୍ୱାମୀ ସରପ୍ରାଇଜ ଉପରେ ସରପ୍ରାଇଜ ଦେବାକୁ ଲାଗିଛି। ତାପରେ ମନେ ପଡ଼ିଲା ହଁ ସ୍ୱାମୀଙ୍କୁ ସକାଳେ କହିଥିଲି ମାଛ ଟିକେ ରଖିବି କି ବୋଲି, ମନା କରିଥିଲେ ଯେ ନା ନା ମୁଁ ଜିଅନ୍ତା ମାଛଟା ଆଣିବି, ତୁ ଆଉ ସେ ମାଛ ରଖନା ଭଲ ନାହିଁ। ତାପରେ ମନଟା ଦୁଃଖ କରିକି ବସିଲି। ହଉ ଛାଡ଼ କ'ଣ ଅଛି, ଚାଲ ଯିବା ମାଛ ବନେଇବା। ପ୍ରଥମେ ମାଛକୁ ଭଲସେ ଧୋଇକି ସେଇଥିରେ ହଳଦୀ ଲୁଣ ପକାଇକି ରଖିଥିଲି କେତେ ସମୟ। ତେଲ ପୁରା ଗରମ ହେଇସାରିବା ପରେ ମାଛ ପକେଇକି ମାଛ ଛାଣିଦେଲି। ସେଇ ଭିତରେ ମସଲା ବି ରେଡ଼ି କରିଦେଲି। ଅଦା ରସୁଣ ପିଆଜ ସବୁ କାଟିକି ସେଇଟା ଧୋଇକି ଭଲସେ ଗ୍ରାଇଣ୍ଡରରେ ପକେଇଦେଲି। ତା ସହିତ ଜିରା ସୋରିଷ ଆଉ ଲଙ୍କା ବି ଟିକେ ପକେଇକି ଗ୍ରାଇଣ୍ଡର କରିଦେଲି। ପିଆଜ ପକେଇକି ସେଇଟାରେ ଅଦା ରସୁଣ ପେଷ୍ଟ ସବୁ ସେଇ ଯେଉଁ ବାଟିଥିଲି ସେଇଟା ବେସନ ମସଲା ପକେଇଦେଲି। ସେଟାକୁ ଅଳ୍ପ ହିଁ କଷିଲି କାହିଁକିନା ସୋରିଷ ପଡ଼ିଛି ନହେଲେ ପିତା ହେଇଯିବ। ତାପରେ ଟମାଟୋ ବି ପକେଇଦେଲି। ଟମାଟୋ ପକେଇ ସାରିବା ପରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା ଟିକେ ପକେଇକି ଲୁଣ ବି ପକେଇଦେଲି ଆଉ ପାଣି ଟିକେ ପକେଇଦେଲି, ନହେଲେ ମସଲା ପୋଡ଼ିଗଲେ ପିତା ଲାଗିବ। ମସଲାକୁ ପୁରା ତେଲ ବାହାରିବା ଯାଏଁ କଷିଲି। ତାପରେ ସେଇଠାରେ ଗରମ ପାଣି କରିଥିଲି, ସେ ଗରମ ପାଣିକୁ ପୁରା ପକେଇଦେଲି। ପାଣି ପୁରା ଫୁଟିଯିବା ପରେ ସେଥିରେ ପକେଇଲି ମାଛ, କାହିଁକିନା ମାଛ ପ୍ରଥମରୁ ପକେଇଦେଲି ମାଛ ପୁରା ବିଳିଯାଏ। ଆଉ ଗୋଟେ ଦୁଇ ଥର ଫୁଟିବା ପରେ ସେଇଟାକୁ ଓହ୍ଲେଇ ପକେଇଲି, ହେଇଗଲା ମାଛ ତରକାରୀ। ତାପରେ ଦେଖନ୍ତୁ ଯୋଉ ଅଣ୍ଡାଟା ବାହାରି ଥିଲା ସେଇଟାକୁ ବନେଇବି ଭାବିଲି ବେସନ ପକେଇକି, ତ ବେସନ ଟିକେ ପକେଇଦେଲି। ପିଆଜ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ମସଲା ଲୁଣ ଏସବୁ ଟିକେ ପକେଇକି ଭଲସେ ଗୋଳେଇ ଦେଲି। ତାୱାରେ ତେଲ ପକେଇକି ତାୱା ଗରମ ହେଇସାରିବା ପରେ ସେଥିରେ ସେଇ ପୁରା ଭଜା ଟାଇପର ପକେଇଦେଲି। ଆପଣମାନେ ବି ଥରେ ଏହି ରେସିପି ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ଆମେ ଖାଇସାରିବା ପରେ ବହୁତ ଟେଷ୍ଟି ଥିଲା କହିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।